ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ବସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ, ପ୍ରଥମେ ନଜର ପକାଇବା ବିଶ୍ୱର ଟପ୍ 5 ହେଡ଼ଲାଇନ୍ସ ଉପରେ। ପ୍ରଥମରେ ହେଉଛି ୟୁଏନ୍ ଚେତାବନୀ, ପଶ୍ଚିମ ଏସିଆରେ ତୈଳ ସଙ୍କଟ। ତୈଳ ପ୍ରତିଷ୍ଠାନ ଉପରେ ଆକ୍ରମଣ ଯୋଗୁଁ ପରିବେଶ ପ୍ରଦୂଷଣ ବୃଦ୍ଧି ପାଇବ। ଏହା ପାନୀୟ ଜଳ ଉତ୍ସ ଦୂଷିତ କରିପାରେ, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ପୁଟିନ ଟ୍ରମ୍ପ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଫୋନରେ କଥାବାର୍ତ୍ତା। ରୁଷ ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଫୋନରେ କଥାବାର୍ତ୍ତା ହୋଇଛନ୍ତି। ଇରାନ ଓ ୟୁକ୍ରେନ ସ୍ଥିତି ଉପରେ ଆଲୋଚନା ମଧ୍ୟ ହୋଇଛି। ଏହାଦ୍ୱାରା ବିଶ୍ୱ ତନାବ କମିପାରେ ଏବଂ ତୈଳ ମୂଲ୍ୟ ଉପରେ ନିୟନ୍ତ୍ରଣ ଆସିବ। ପରବର୍ତ୍ତୀ ଖବର, ଇରାନ ଉପରେ ଆକ୍ରମଣ ଶେଷ ହେବାକୁ ଯାଉଛି, ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଇରାନ ଉପରେ ଆକ୍ରମଣ ଶୀଘ୍ର ଶେଷ ହେବ। ଏହାଦ୍ୱାରା ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ସ୍ଥିର ହୋଇପାରେ। ଫଳରେ ଭାରତରେ ପେଟ୍ରୋଲ ମୂଲ୍ୟ ନିୟନ୍ତ୍ରଣରେ ରହିବ। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ମୂଲ୍ୟ 100 ଡଲାର ପାର କଲା। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ 100 ଡଲାର ପାର କରିଛି। ଆଗାମୀ ଦିନରେ ଭାରତରେ ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଦକ୍ଷିଣ କୋରିଆ ଏବଂ ଆମେରିକା ଆରମ୍ଭ କଲେ ମିଳିତ ସାମରିକ ଅଭ୍ୟାସ। ଦକ୍ଷିଣ କୋରିଆ ଓ ଆମେରିକା 11 ଦିନିଆ ସାମରିକ ଅଭ୍ୟାସ ଆରମ୍ଭ କରିଛନ୍ତି। ଏହାକୁ ନେଇ ଉତ୍ତର କୋରିଆ ତୀବ୍ର ଆପତ୍ତି ଉଠାଇଛି, ଯାହା ଏସିଆରେ ତନାବ ବଢ଼ାଇପାରେ। ଆସନ୍ତୁ, ଏବେ ଆଲୋଚନା କରିବା ଆମ ଦେଶ ଭାରତର ଟପ୍ 5 ହେଡ଼ଲାଇନ୍ସ ଉପରେ। ପ୍ରଥମ ହେଉଛି ଏଲ୍ପିଜି ସିଲିଣ୍ଡରର ଅଭାବକୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଅଭାବ ଦେଖାଦେଇଛି। ସରକାର ଘରୋଇ ବ୍ୟବହାର ପାଇଁ ଉତ୍ପାଦନ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଘରୋଇ ସିଲିଣ୍ଡରର ଉପଲବ୍ଧତା ଠିକ୍ ରହିବ। ପରବର୍ତ୍ତୀ ଖବର, ସ୍କିଲ୍ ଇଣ୍ଡିଆ କମ୍ପାନୀ 25 କୋଟି ଟଙ୍କା ଠକେଇ ମାମଲା, ଚାରି ଗିରଫ କଲା ପୋଲିସ। ଓଡ଼ିଶା ସମେତ ଏକାଧିକ ରାଜ୍ୟରେ ଲୋକଙ୍କୁ ଠକି ପ୍ରାୟ 25 କୋଟି ଟଙ୍କା ହଡ଼ପ କରିଥିବା ନେଇ ସ୍କିଲ୍ ଇଣ୍ଡିଆ କମ୍ପାନୀର ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଠକେଇର ଶିକାର ହୋଇଥିଲେ ପୋଲିସରେ ଯୋଗାଯୋଗ କରନ୍ତୁ। ଦିଲ୍ଲୀ ମଦନୀତି ମାମଲା, କେଜରିୱାଲ ଓ ଅତିଶଙ୍କ ଜାମିନ ଉପରେ 16 ତାରିଖରେ ଶୁଣାଣି। ଦିଲ୍ଲୀ ମଦନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମନ୍ତ୍ରୀ ଅତିଶଙ୍କ ଜାମିନ ଆବେଦନ ନେଇ ହାଇକୋର୍ଟ 16 ମାର୍ଚ୍ଚରେ ଶୁଣାଣି କରିବ ବୋଲି କହିଛି। ଏହା ଏକ ରାଜନୈତିକ ମାମଲା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଗଙ୍ଗାନଦୀ ପୁନରୁଦ୍ଧାର ପାଇଁ ନମାମି ଗଙ୍ଗେ ଯୋଜନାର ସଫଳତା। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ନମାମି ଗଙ୍ଗେ ଯୋଜନା ଫଳରେ ଗଙ୍ଗାନଦୀର ଜଳ ଗୁଣବତ୍ତାରେ ଉନ୍ନତି ଘଟିଛି। ପରିବେଶ ସୁରକ୍ଷା ପାଇଁ ଏହା ଏକ ବଡ଼ ସଫଳତା ଭାବେ ଦେଖାଦେଉଛି। ପରବର୍ତ୍ତୀ ଖବର, ହଜ୍ ଯାତ୍ରା 2026 ଶେଷ ତାରିଖ ମାର୍ଚ୍ଚ 12, ଶୀଘ୍ର ଆବେଦନ କରନ୍ତୁ। ହଜ୍ ଯାତ୍ରା 2026 ପାଇଁ ଆବେଦନର ଶେଷ ତାରିଖ ହେଉଛି ମାର୍ଚ୍ଚ 12। ଇଚ୍ଛୁକ ଯାତ୍ରୀମାନେ ଶୀଘ୍ର ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତୁ, ଏବେ ଆଲୋଚନା କରିବା ଆମ ରାଜ୍ୟ ଓଡ଼ିଶାର ଟପ୍ 5 ହେଡ଼ଲାଇନ୍ସ ଉପରେ। ପ୍ରଥମ ହେଉଛି ଓଡ଼ିଶା ପାଇଁ ଖୁସି ଖବର, ଆଉ ଏକ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମଞ୍ଜୁର। ପୋଦାନୁର ଏବଂ ଧନବାଦ ମଧ୍ୟରେ ନୂଆ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମଞ୍ଜୁର କରାଯାଇଛି। ଏହା ଓଡ଼ିଶାର ଦୁଇଟି ଷ୍ଟେସନରେ ରହିବ, ଯାହା ଛାତ୍ର ଓ କର୍ମଜୀବୀଙ୍କ ଯାତ୍ରା ସହଜ କରିବ। ପରବର୍ତ୍ତୀ ଖବର, ନୂଆ ଟ୍ରେନ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ଅମୃତ ଭାରତ ଟ୍ରେନ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ରାଜ୍ୟର ଅର୍ଥନୀତି ଓ ଯୋଗାଯୋଗକୁ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉପକଣ୍ଠରେ ଗାଁ ଗାଁରେ ପହଞ୍ଚିଲା ପାଇପ୍ ପାଣି। ନିମାପଡ଼ା, ଚନ୍ଦକା ଓ ପିପିଲି ବ୍ଲକର 100ରୁ ଅଧିକ ଗାଁରେ ପାଇପ୍ ଯୋଗେ ପାଣି ପହଞ୍ଚିଛି। ଏହାଦ୍ୱାରା ହଜାର ହଜାର ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ଜଳାଭାବ ନେଇ ତୀବ୍ର ଚର୍ଚ୍ଚା, ସରକାରଙ୍କୁ ଘେରିଲା ବିରୋଧୀ। ବିଧାନସଭାରେ ପାନୀୟ ଜଳ ସଙ୍କଟ ନେଇ ତୀବ୍ର ଚର୍ଚ୍ଚା ହୋଇଛି। ବିରୋଧୀ ଦଳ ବିଜେଡି ଏହାକୁ ନେଇ ସରକାରଙ୍କୁ ଘେରିବା ସହ ତୁରନ୍ତ ସମାଧାନ ଦାବି କରିଛି। ପରବର୍ତ୍ତୀ ଏବଂ ଶେଷ ଖବର, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ, ପାରଦ 40 ଡିଗ୍ରୀ ପାର କରିବା ନେଇ ଆଶଙ୍କା। ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି, ଯାହାଦ୍ୱାରା ଆଗାମୀ ଦିନରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ପାର କରିବ ବୋଲି କୁହାଯାଉଛି। ଲୋକମାନେ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛନ୍ତି। ତେବେ ଏହା ଥିଲା ବିଶ୍ୱର, ଭାରତର ଏବଂ ଓଡ଼ିଶାର ଟପ୍ 5 ହେଡ଼ଲାଇନ୍ସ। ଆପଣଙ୍କର ଏହି ହେଡ଼ଲାଇନ୍ସ ଉପରେ କ'ଣ ରହିଛି ମତ, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତେବେ ଏହା ଥିଲା ଆଜି ଆମ ଭିଡ଼ିଓ। ଦେଖା ହେବା ଅନ୍ୟ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।